ବାବୁ ଶେଷଦେବ ମହାନନ୍ଦ ବାବୁ ଆଜ୍ଞା ବର୍ତ୍ତମାନ ଫେଜରେ ଆପଣଙ୍କ ରାଧା କିଏ ଅଛନ୍? ବର୍ତ୍ତମାନ ଫେଜରେ ଆମର ରାଧା ଭୂମିକାରେ ଅଛନ୍ ଆଜ୍ଞା ସନାତନ ମହାଲିଂ ରଣବିଡ଼ା ତାପରେ ଦ୍ୱିତୀୟରେ ଆମର କୃଷ୍ଣ ବାବୁ କିଏ ଅଛନ୍? କୃଷ୍ଣ ଭୂମିକାରେ ଅଛନ୍ ଶେଷଦେବ ନାଗ ମହାନନ୍ଦ ଏଇଟା ମୁଁ ଏଇ ଗାନ ଆମର ବାଣୀ ଭୂମିକାରେ କିଏ ଅଛନ୍? ବାଣୀ ଭୂମିକାରେ ଅଛନ୍ ଆମର କମଲ ଲୋଚନ କଣ୍ଢେ କମଲ ଲୋଚନ କଣ୍ଠାର କେ କଣ୍ଢେରେ ଜିଥିଲା ନ ଆଉ ତିନ ଦ୍ୱିତୀୟ ଭୂମିକାରେ କିଏ ଅଛନ୍ ସାର୍? ଦୁତି ଭୂମିକାରେ ଅଛନ୍ ଆପଣ ମୁଇଁ ଟିକେ କେଭେ ନି କହିଥାଏ କି ଦ୍ୱିତୀୟ ଭୂମିକାରେ କିଏ ଅଛନ୍? ହେଟା ତ କହୁଛେ ମୁଇଁ ଟିକେ କେଭେ ନି କହିଥାଏ ତାଲା ଆଜି ଫାଷ୍ଟଟା ଷ୍ଟେଜକେ ଉତରି ଯାଇଛେ ବୋଲେ ମୋର ଛାତିଟା ଧକ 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 କରୁଛେ ମତେ ଟିକେ ହଗାମୁତା ତ ଦୁତି ଭୂମିକାରେ ଅଛନ୍ ଟକଲ୍ଲାର ଆମର ଯୁଧିଷ୍ଠିର କୁଦେଇ ଏନ୍ତା କରି ଆମର ରାଘବଟା କିଏ ଅଛନ୍? ଡ୍ରାଇଭର ଅଛନ୍ ଆମର ତନୟ କୁଶଳ କୁଶଲ ଆଉ ଆମର ଡଡ଼ର ଗୁରୁ କିଏ ଆଜ୍ଞା? ଡଣ୍ଡର ଗୁରୁ ହଉଛନ୍ ଆମର ବିଦ୍ୟାସ୍ପତ ରାମଚନ୍ଦ୍ର ସିଂ ଆରୁ ଆଜ୍ଞା କ'ଣ ଲାଗେ ଦେଶ ବିଦେଶ ଆମର ଆଜି ଖେଲି ପାରୁଛୁ ପାରୁଛନ୍ତି ଆର୍ ବର୍ତ୍ତମାନ ମ୍ୟାନେଜରରେ ଆମର ଅଛନ୍ ଆଜ୍ଞା ଆକାଶ କୁମାର ମିଶ୍ର ଆମର ସାଉଣ୍ଡ ମ୍ୟାନେଜର ମାଲିକ କେନ୍ଟା ଆଜ୍ଞା? ସାଉଣ୍ଡ ମାଲିକ ତ ଏଇଟା ଆପଣ ଦେଖିପାରୁଥିବେ ମୁଠୁଟା ପ୍ରେମୁ ସିଂ ପ୍ରେମୁ ସିଂ ପ୍ରେମୁ ସିଂ ପ୍ରେମ ପ୍ରେମୁ ସିଂ ସିଂ ପ୍ରେମ ସିଂ ବୋଲବ ପ୍ରେମ ସିଂ ବଲାଙ୍ଗୀର କାଲି ଆଜ୍ଞାଙ୍କର ଘର ହଉଛି ବଲାଙ୍ଗୀର ବର୍ତ୍ତମାନ ଅପରେଟର ଅଛନ୍ ଆମର ମାନସିଂ ବୋଲି ଶର୍ମା ମହାନନ୍ଦ କ୍ୟାମେରାମ୍ୟାନ ଟିକେ ଅପରେଟର ଟିକେ ଦେଖେଇ ଦିଅ ଅପରେଟର ଟିକେ ଦେଖେଇ ଦଉନ୍ କ୍ୟାମେରା ବାବୁ ଅପରେଟର ଆମର ଅପରେଟର ଟିକେ ଦେଖେଇ ଦଉନ୍ ହଉ ଠିକ ଅଛି ନାସ୍ତା ପାଣି ଆସିଗଲା ତ ହେଇଗଲାନ ଆର ଏଇଟା ଖାଇବାର ପିଇବାର ଆମର ଟିଭିର